ଦାଦାଗିରି ପ୍ରଶାସନିକ ନିର୍ଦ୍ଦେଶ କୁ ବି ବେଖାତିର ଚାଷୀଙ୍କ ଜମିରେ ଜବରଦସ୍ତି ପୋତିଲେ 33 କେଭି ଖୁଣ୍ଟ ହେଉଛି କେନ୍ଦୁଝର ଆନନ୍ଦପୁର ଥାନା ଶିବନାରାୟଣପୁର ଗାଁର ନିରଞ୍ଜନ ମହାନ୍ତିଙ୍କ ସେହି ଜମି ଯେଉଁଠି ବଳପୂର୍ବକ 33 କେଭି ବିଦ୍ୟୁତ ଖୁଣ୍ଟ ପୋତିଛି ଟାଟା ପାୱାର। କିଛି ଦିନ ତଳେ ତାଙ୍କର କେନାଲ ପାଖ ଦେଇ ଯାଇଥିବା ଏହି ଜମିରେ ଘର କରିବା ପାଇଁ ଚାଷ ଜମିର କିସମ ଘରପାରିକୁ ପରିବର୍ତ୍ତନ କରିବା ପାଇଁ ତହସିଲରେ ଆବେଦନ କରିଥିଲେ, କିନ୍ତୁ ଟାଟା ପାୱାର ପକ୍ଷରୁ ସେହି ଜମି ଉପରେ ବଳପୂର୍ବକ 33 କେଭି ବିଦ୍ୟୁତ୍ ନେବା ପାଇଁ ଖୁଣ୍ଟ ପୋତିବା ସମୟରେ ବିରୋଧ କରିଥିଲେ ନିରଞ୍ଜନ। କଥା ଉପଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲା, ନିଷ୍ପତ୍ତି ହୋଇଥିଲା ଜମି ହିଡ଼ରେ ଖୁଣ୍ଟ ପୋତିବ ଟାଟା ପାୱାର। ହେଲେ ନିରଞ୍ଜନକୁ ନ ଜଣାଇ ଟାଟା ପାୱାର ପକ୍ଷରୁ ଜମି ଭିତରେ ଖୁଣ୍ଟ ପୋତା ଯାଇଛି। ଏବେ ଚିନ୍ତାରେ ନିରଞ୍ଜନ। ଏଟାକୁ ଘର କରିବା ପାଇଁ ଆପ୍ଲାଏ କରିଥିଲି, ଘରଟିଏ ହେବା ପୂର୍ବରୁ ସେମାନେ 11 କେଭି ଲାଇନ୍ ୟା ଭିତରେ ନେବା ପାଇଁ ଯେତେବେଳେ ଆମେ ଶୁଣିଲୁ ଆମେ ଆସି ଅଫିସ୍ କଲୁ। ଅଫିସ୍ କଲା ଫଳରେ ସେମାନେ କଣ୍ଟ୍ରାକ୍ଟର ସହ ଆମର ଗାଁର ଦଲାଲ ଆମକୁ ମାଡ଼ ଦେଲେ। ସେଠି ଆଗେ ଖୁଣ୍ଟ ପୋତିଥିଲେ, ସେ ଖୁଣ୍ଟ ଉପାଡ଼ିକି ଆମ ବିଲ ମଝିରେ 3ଟା ଇଲେକ୍ଟ୍ରି ପୋଲ୍ ନେଇଛନ୍ତି। ସେଇଠି ଗୋଟେ ମେଗା ୱାଟର୍ ପ୍ରୋଜେକ୍ଟ ହେବାର ଅଛି, ସେଥିପାଇଁ ଇଲେକ୍ଟ୍ରିସିଟି ଆମର ପୋଲ୍ ଇରେକ୍ସନ୍ ହେବାର ଥିଲା। କେତେଜଣ ଆମର ଯେଉଁ ଫାର୍ମର ଅଛନ୍ତି ସେମାନେ ଅବଜେକ୍ସନ୍ କରିଥିଲେ, ତାଙ୍କୁ ମୁଁ ଫିଲ୍ଡ ଭିଜିଟ୍ ଏସ୍ଡିପିଓଙ୍କ ସହିତ କରିଥିଲି, ତା ସହିତ ତାଙ୍କର ମିଟିଂ କରାହେଇଥିଲା ଆଉ କାହାର ଯେମିତି ପର୍ସନାଲ୍ ପ୍ରପର୍ଟି ଡିଷ୍ଟ୍ରୟ ନ ହେବ ସେ ଉପରେ ଆମେ ଧ୍ୟାନ ଦେବା। ତାପରେ ଯେମିତି ମୁଁ ଏବେ ଖବର ପାଉଛି ଆଲାଇନମେଣ୍ଟ ଚେଞ୍ଜ ହୋଇଛି, ତା ଉପରେ ଆମେ ଡିଟେଲ ଇନକ୍ୱାରି କରାଯିବ ଆଉ ନେସେସରି କରେକ୍ଟିଭ ଷ୍ଟେପ୍ ଆମେ ନେବୁ। ଟାଟା ପାୱାରର ଜୁଲୁମ କେବଳ ଆନନ୍ଦପୁରରେ ନୁହେଁ, ରାଜ୍ୟରେ ଏମିତି ମାଳମାଳ ଅଭିଯୋଗ। କେଉଁଠି ବକେୟା ବିଦ୍ୟୁତ୍ ବିଲ୍କୁ ନେଇ ଘରେ ବସି ଧମକ ଚମକ ଦେଉଛନ୍ତି, ତ ଆଉ କେଉଁଠି ବିନା ନୋଟିସ୍ରେ ସିଧା କାଟି ଦେଉଛନ୍ତି ବିଜୁଳି। ଦେଖନ୍ତୁ ଏହି ବିଦ୍ୟୁତ୍ ବିଲ୍କୁ, ଯାହାକୁ ନେଇ ଯାଜପୁର ଧର୍ମଶାଳା ନେଉଳପୁର ବିଦ୍ୟୁତ୍ କାର୍ଯ୍ୟାଳୟର ବଡ଼ଚଣା ଅଞ୍ଚଳରେ ଘରେ କେହି ପୁରୁଷ ଲୋକ ନଥିବା ବେଳେ ଟାଟା ପାୱାର କର୍ମଚାରୀ ଘରେ ବସି କାଟି ଦେଇଥିଲେ ବିଜୁଳି। ସେମିତି ନବରଙ୍ଗପୁରରେ ମଧ୍ୟ ଘଣ୍ଟା ଘଣ୍ଟା ଧରି କଟୁଥିଲା ବିଜୁଳି, ଅଭିଯୋଗ ପରେ ବି ଫଳସୁ। ଜଣେ ସ୍ତ୍ରୀ ଲୋକ ଛିଡ଼ା ହେଇଛି, ତାକୁ ଧକ୍କା ମାରି ଘର ଭିତରେ ପଶିଲେ, ସେ ଟାଟା କମ୍ପାନୀ ବାଲା ଇଲେକ୍ଟ୍ରି ବାଲା ଛାଡ଼ିଲେ ନାହିଁ, ଲାଇନ୍ କାଟି ଦେଇଗଲେ। ତାଙ୍କ ଘର ଭିତରେ ପଶିକି ଯେଉଁଟା ବୋର୍ଡ ଥିଲା କଟ୍ଆଉଟ୍ ଏବଂ ବୋର୍ଡକୁ ଛିଣ୍ଡେଇକି ଫୋପାଡ଼ି ଦେଲେ। ଆମର ଗାଁରେ ତ କହିବାକୁ ଗଲେ ସାପତ ମାପୁର ହେଇଗଲାଣି ଆମର ସାହି। ଏ ଟାଟା ପାୱାର ଯେଉଁ ଲାଇନମ୍ୟାନ ମାନେ ଆସିଲେ ଆମେ ପଇସା ବାନ୍ଧା, ଗୋଟେ ଲେଖା ଲୋକ 2,000-3,000 ଲାଗା ବୋଲି କହିଲେ, ତେବେ ଆମେ ଏତିକି ଲୋକ ତ ବାନ୍ଧବୁ ଯାଇକି ଆମର ଗାଁ ତ ଭୋଲ୍ଟେଜ୍ ନାହିଁ, ରାତିରେ ଫ୍ୟାନ୍ ନା ଚାଲିଲେ କି ଦିନ ବେଳା ଫ୍ୟାନ୍ ନା ଚାଲିଲେ ଅସୁବିଧା ବୋଲି କହିବା କା ନାହିଁ, ଏମିତି ନାହିଁ କରେଣ୍ଟ କାଟି ଆକା ଦେବୁ ବୋଲି କହିଲେ କରେଣ୍ଟ କାଟିଦେଲେ। ଉପକୂଳରୁ ଉପାନ୍ତ ବଢ଼ି ଚାଲିଛି ଟାଟା ପାୱାରର ଜୁଲମ। ଶହ ଶହ ମାମଲା ଥାନାରେ ବକେୟା ଟଙ୍କା ଆଦାୟ ନାମରେ ଉପଭୋକ୍ତାଙ୍କ ଉପରେ କରୁଛନ୍ତି ଜୁଲମ। ବଡ଼ ପ୍ରଶ୍ନ, ଉତ୍ତର ଦେବେ କି ବିଭାଗୀୟ ମନ୍ତ୍ରୀ ଓ ସରକାର? ବ୍ୟୁରୋ ରିପୋର୍ଟ ସହ କେନ୍ଦୁଝରର ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।